ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରତିଷ୍ଠା ହେବ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ। ଶ୍ରବଣ ଶକ୍ତି ବାଧିତ, ଦୃଷ୍ଟିବାଧିତ ଓ ବରିଷ୍ଠ ନାଗରିକଙ୍କ ପାଇଁ ଏହା ଉଦ୍ଦିଷ୍ଟ ରହିବ। ସମସ୍ତ 30 ଜିଲ୍ଲାରେ 25-30 ଏକର ଜମିରେ ଏହା ପ୍ରତିଷ୍ଠା କରାଯିବ। ଠିକ୍ ସେହିଭଳି କିନ୍ନରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଖୁବ୍ ଶୀଘ୍ର ରାଜ୍ୟରେ ଟ୍ରାନ୍ସଜେଣ୍ଡର ଆଡଭାଇଜରୀ କାଉନସିଲ୍ ଗଠନ ହେବ, ଏଥିପାଇଁ ପ୍ରକ୍ରିୟା ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ଅପେକ୍ଷା କରାଯାଇଥିବା ସୂଚନା ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। 25-30 ଏକର ଜମିରେ 25-30 କୋଟି ଟଙ୍କା ବ୍ୟୟରେ ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର ସେଣ୍ଟର ହେବ ବା କମ୍ପ୍ଲେକ୍ସ ହେବ, ସେଣ୍ଟର ନୁହେଁ କମ୍ପ୍ଲେକ୍ସ ହେବ। ହିୟରିଂ ଡେଫିସିଏନ୍ସି ଯାହାଙ୍କର ରହିଛି, ବାକି ଭିଜୁଆଲ୍ ଡେଫିସିଏନ୍ସି ରହିଛି ଏବଂ ସିନିୟର ସିଟିଜେନ୍, ଏମିତି ହେଇ ସେଇ ଯେଉଁ କମ୍ପ୍ଲେକ୍ସରେ 3 ବ୍ଲକ୍ ରହିବ। ପାଖାପାଖି 200-200 ସିନିୟର ସିଟିଜେନ୍ ପାଇଁ ଗୋଟେ କମ୍ପ୍ଲେକ୍ସ ରହିବ, ଯେଉଁଟା ମ୍ୟାନେଜ୍ କରିବ କରାଯିବ, DSSO ତାକୁ ମ୍ୟାନେଜ୍ କରିବ ଏନ୍ଜିଓ ଅନ୍ୟମାନଙ୍କ ସାହାଯ୍ୟରେ। ସେମିତି ଯେଉଁମାନେ ଭିଜୁଆଲି ଚ୍ୟାଲେଞ୍ଜ ସେମାନଙ୍କ ପାଇଁ 100 ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ସେହିଭଳି ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆମେ ଗୋଟିଏ ବ୍ଲକ୍ ମଧ୍ୟ କରିବୁ, ଅନ୍ୟ ଲୋକେସନ୍ ହେଇପାରେ କିନ୍ତୁ ତାଙ୍କ ପାଇଁ ମଧ୍ୟ କରିବୁ। ସଂସଦରେ 2019 ପାରିତ ହୋଇଥିବା ଆଇନକୁ କାର୍ଯ୍ୟକାରୀ କରିବାକୁ ଯାଇ ବିଭାଗ ପକ୍ଷରୁ ଗତକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାଦ୍ୱାରା ରାଜ୍ୟରେ କିନ୍ନରଙ୍କୁ ସମାନତା ଅଧିକାର ମିଳିପାରିବ, ସେମାନଙ୍କ ପ୍ରତି ଲୋକଙ୍କ ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆସିପାରିବ। ଏନେଇ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ତେବେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି କିନ୍ନର ସଂଘ। ଟ୍ରାନ୍ସ ପଲିସି ତିଆରି ହୋଇଛି, ପଲିସି ସହିତ ମଧ୍ୟ ଗୋଟେ ଆଡଭାଇଜର କାଉନସିଲ ଟିମ୍ ତିଆରି ହୋଇଛି ଅଲ୍ ଓଭର ଇଣ୍ଡିଆରେ। ସମାନତାର କଥା ଯେତେବେଳେ ଆସୁଛି, ତୃତୀୟ ଲିଙ୍ଗୀ ବ୍ୟକ୍ତିବିଶେଷମାନଙ୍କୁ ସୁପ୍ରିମକୋର୍ଟ ମାନ୍ୟତା ଦେଇଛନ୍ତି, ସେତେବେଳେ ସଂରକ୍ଷଣର କଥା ଯେତେବେଳେ ଉଠୁଛି, ପଞ୍ଚାୟତ ଆଉ ଲୋକାଲ ବଡ଼ିରେ ମଧ୍ୟ ଏମାନଙ୍କୁ ସମାନତା ମିଳିବା ଦରକାର। ଏଥିରେ ନିଶ୍ଚିତ ଭାବରେ ରାଜ୍ୟରେ ବସବାସ କରୁଥିବା 40,000+ ଉର୍ଦ୍ଧ୍ୱ ଯେଉଁ କିନ୍ନରମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା, ସେମାନଙ୍କର ନିଯୁକ୍ତି ଏବଂ ରାଜନୈତିକ ଆଗାମୀ ଦିନରେ କାଉନସିଲ୍, ପଞ୍ଚାୟତ ଏବଂ ବିଧାନସଭା ଇଲେକ୍ସନ୍ ପାଇଁ ହେଉ, ସବୁ ରାଜନୈତିକ କ୍ଷେତ୍ରରେ ବରାବର କା ହିସ୍ସା ଏବଂ ଇକ୍ୱାଲ ରାଇଟ୍ସ ରହିବ। ଏଥିରେ ନିଶ୍ଚିତ ଭାବରେ ଏଥିରେ କମ୍ୟୁନିଟି ବେନିଫିଟ୍ସ ରହିବ। ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ ଗଠନ ପାଇଁ ସଂଘ ପକ୍ଷରୁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ବେଳେ ବର୍ତ୍ତମାନ ଏହା ସଫଳ ହେବାକୁ ଯାଉଥିବାରୁ ସଂଘର କର୍ମକର୍ତ୍ତା ବେଶ୍ ଖୁସି ଅଛନ୍ତି। ତେବେ ସରକାରଙ୍କ ଆଗାମୀ ଦିନରେ ଏହି ପଦକ୍ଷେପ କେତେ ସଫଳ ହେଉଛି ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।